ପ୍ଲେସମେଣ୍ଟ ଆମେ ଆଜି ଏଥିପାଇଁ କରିଛୁ ଯେ ବଡ଼ ଆଶ୍ଚର୍ଯ୍ୟର କଥା, ଆମେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଏଇ ମାସର 2 ତାରିଖ ପ୍ରଥମ ସପ୍ତାହରେ ଯେଉଁ ମାଙ୍ଗାରେ ଡବଲ ମର୍ଡ଼ର ଘଟଣା ଘଟିଥିଲା ଏବଂ ଆମର ବିଜେପିର ଜଣେ ବରିଷ୍ଠ ନେତା ଯିଏକି କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଏହା ପାଇଁକି ସ୍ୱତଃପ୍ରବୃତ ଭାବେ ମାହାଙ୍ଗାରେ ଗୋଟେ ଜନ ଆନ୍ଦୋଳନ ଦେଖାଯାଇଥିଲା, ଯାହାକି ଆମେ ଓଡ଼ିଶା ରାଜ୍ୟ ବିଜେପି ତରଫରୁ ମଧ୍ୟ ଡିଜି ଅଫିସ୍ ଘେରାଉ କରିଥିଲୁ ଏବଂ ତାପରେ ଡିଜିଙ୍କ ସହିତ ଆଲୋଚନା ପରେ ଆମର ରାଜ୍ୟ ନେତୃବୃନ୍ଦ ଡିଜି ମହାଶୟ ଆମକୁ ସମୟ ମାଗିଥିଲେ 10 ଦିନ ଭିତରେ ଆମେ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜିକି 18 ଦିନ ବିତିଯାଇଥିଲେ ମଧ୍ୟ ସମୟ, ବଡ଼ ଆଶ୍ଚର୍ଯ୍ୟର କଥା ଯେ 13 ନମ୍ବର ଆସାମୀ ଯିଏକି ଏତଲାରେ ତାଙ୍କର ନାଁ ଦର୍ଜ ଅଛି, ସେ ପୂର୍ତ୍ତ ବିଭାଗର ଅତିଥି ହୋଇ ମାହାଙ୍ଗାକୁ ଆସୁଛନ୍ତି ପୋଲ ଉଦ୍ଘାଟନ କରିବାକୁ, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। ତେଣୁକରି ଆମେ ମାହାଙ୍ଗା ବିଜେପି ତରଫରୁ ଆମେ ଏହାର ପ୍ରତିବାଦ ସ୍ୱରୂପ ଆସନ୍ତାକାଲି ମାହାଙ୍ଗା ଥାନାରେ ସକାଳ 10ଟା ସମୟରେ ଆମେ ପ୍ରତୀକାତ୍ମକ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ମୁହଁରେ କଳା ବ୍ୟାଚ୍ ବାନ୍ଧି ଥାନା ଆଗରେ ଆମେ ପ୍ରତୀକାତ୍ମକ ଦାବି ରହିବ। ଆମର ଦାବି ରହିବ ଯେ ଜଣେ ଦୋଷୀ ଯିଏକି FIR ଯାହାଙ୍କର ନାଁ ଦରଜ ଅଛି, ଏତଲାରେ ମଧ୍ୟ ଅଛି, ତାଙ୍କୁ କିଭଳି ଭାବରେ ଅତିଥି କରାଯାଉଛି ଏବଂ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉଛି, ଏବେ ଘଟଣା ଆମକୁ ବଡ଼ ବିସ୍ମିତ କରିଛି, ଯାହାକି ଆଇନ ଏବଂ ଗଣତନ୍ତ୍ରର ପରିପନ୍ଥୀ।